ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ। କାମନା ବାସନା ଅତି ମାତ୍ରାରେ ହେଇଗଲେ ମଣିଷ କ'ଣ ହେଇଯାଏ, ଆଜି ଶୁଣିବା ଏଇ କାହାଣୀଟି ମାଧ୍ୟମରେ। ବହୁତ ଦିନ ତଳର କଥା, ଗୋଟିଏ ଗାଁରେ ଜଣେ ଜମିଦାର ରହୁଥିଲେ। ସେ ଜମିଦାରଙ୍କ ନାଁ ଥିଲା ବିଲମଙ୍ଗଳ। ସେ ସବୁବେଳେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟରେ ଏବଂ ବେଶ୍ୟାମାନଙ୍କ ସହ ରାତି କାଟୁଥିଲେ। ନଦୀର ଆରପଟରେ ଗୋଟିଏ ସୁନ୍ଦର ଘର। ସେ ଘରେ ରହୁଥିଲା ଜଣେ ବେଶ୍ୟା। ବେଶ୍ୟାର ନାଁ କାମିନୀ। ବେଶ୍ୟାଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ ଥିଲା। ଜମିଦାର ବାବୁ ସେ ବେଶ୍ୟା ଘରକୁ ସବୁଦିନ ରାତିରେ ଯାଆନ୍ତି। କାମିନୀର କାମନା ବାସନାରେ ଏତେ ମାତ୍ରାରେ ବୁଡ଼ି ଯାଇଥିଲେ ଯେ ତାଙ୍କୁ ଖାଲି କାମିନୀ କାମିନୀ ଦିଶୁଥିଲା। ଦିନକର କଥା, ଜମିଦାର ବାବୁ ପିତାଙ୍କର ହଠାତ୍ ଦେହାନ୍ତ ହୋଇଗଲା। 10 ଦିନ ପର୍ଯ୍ୟନ୍ତ ଜମିଦାର ବାବୁ ଆଉ ବେଶ୍ୟା ଘରକୁ ଯାଇପାରିଲେ ନାହିଁ। ତାଙ୍କ ମନ ସବୁବେଳେ ଯିବା ପାଇଁ ବ୍ୟାକୁଳ ହେଉଥିଲା। ତାଙ୍କର ଇଚ୍ଛା ଥିଲେ ମଧ୍ୟ ସେ ଯାଇପାରୁନଥିଲେ, କାହିଁକି ନା ତାଙ୍କ ପିତାଙ୍କର ଦଶାହ କାମକ୍ରିୟା ସରିନଥିଲା। ଯେଉଁଦିନ ଦଶାହ କାମକ୍ରିୟା, ସେହିଦିନ ଭୋଜିଭାତ ଖିଆପିଆ ସରିଲା ବେଳକୁ ରାତି ବହୁତ ହେଇଯାଇଥିଲା। ତଥାପି ଜମିଦାର ବାବୁଙ୍କ ମନ ମାନିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଯିବା ପାଇଁ। କିନ୍ତୁ କୁଆଡ଼େ ଥିଲା, ଅଦିନିଆ ମେଘଟା ତୁହାକୁ ତୁହା ବରଷିବାକୁ ଲାଗିଲା। ସେସବୁକୁ ଖାତିର ନ କରି ଆଗକୁ ଯିବାକୁ ଲାଗିଲେ। କିଛି ବାଟ ଯିବା ପରେ ନଦୀ କୂଳରେ ପହଞ୍ଚିଲେ। ସବୁଦିନ ଭଳି ସେଦିନ କିନ୍ତୁ ନଦୀ କୂଳରେ ଡଙ୍ଗା ନଥିଲା। ଜମିଦାର ବାବୁ ଦେଖିଲେ, କାଠ ଭଳିଆ ନଦୀରେ କ'ଣ ଗୋଟାଏ ଭାସୁଛି। ତାହାରି ସାହାଯ୍ୟରେ ସେ ନଦୀ ପାର ହୋଇଗଲେ। ଓଦା ଜୁଡ଼ୁବୁଡ଼ୁ ଦେହରେ ବେଶ୍ୟା ଘର କବାଟକୁ ଠକ୍ ଠକ୍ ବାଡ଼େଇଲେ। ବେଶ୍ୟାଟି ଡରି କବାଟ ଖୋଲିଲା। ଏତେ ରାତିରେ ଜମିଦାର ବାବୁଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେ କହିଲା, "ଏତେ ଝଡ଼ ବର୍ଷାରେ ଆଜି ନ ଆସିଥିଲେ କ'ଣ ହେଇନଥାନ୍ତା? ନଦୀରେ ଆଜି ଡଙ୍ଗା ମଧ୍ୟ ନାହିଁ। ତୁମ ଦେହରୁ ଦୁର୍ଗନ୍ଧ ବାହାରୁଛି। ତୁମେ କେମିତି ଆସିଲ?" ଜମିଦାର ବାବୁ କହିଲେ, "ନଦୀରେ କାଠ ଖଣ୍ଡେ ଭାସୁଥିଲା। ତାକୁ ଧରି ପହଁରି ପହଁରି ପାରି ହୋଇଗଲି। ପାଖକୁ ଯାଇ ଦେଖିଲା ବେଳକୁ ସେଇଟା ଗୋଟିଏ ମଣିଷର ଶବ ଥିଲା।" ବେଶ୍ୟାଟି ଜମିଦାର ବାବୁଙ୍କ ମନ କଥା ବୁଝିପାରିଲା ଏବଂ ତା ଦେହରୁ ସବୁ ଯାକ ବସ୍ତ୍ର ଖୋଲିଦେଲା ଆଉ କହିଲା, "ଆଜି ମୋତେ ସାରା ରାତି ମନ ଭରି ଉପଭୋଗ କର। ମୁଁ କିଛି କହିବି ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ତୁମେ ଥରେ ମୋ ଶରୀରକୁ ଭଲସେ ଦେଖ। ଯାହା ପାଇଁ ତୁମେ ଏତେ ପାଗଳ ହେଉଛ, ଏ ଶରୀର କ'ଣ ସବୁଦିନ ଏମିତି ରହିବ? ଏ ଶରୀର ଦିନେ ରୋଗିଣା ହେଇଯିବ ଏବଂ ନଷ୍ଟ ବି ହେଇଯିବ। ଆଉ ଏ ଶରୀରକୁ ଥରେ ଭଲକି ଦେଖ। ଏ ଶରୀର ସବୁ ଦ୍ୱାରରୁ ଦୁର୍ଗନ୍ଧ ବାହାରୁଛି। ଏ ଶରୀର ପାଇଁ ତୁମେ ଏତେ ରାତି, ଏତେ ବର୍ଷାରେ ଆସିଛ?" ଜମିଦାର ବାବୁ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ସେ କେଇପଦ କଥା ଜମିଦାର ବାବୁଙ୍କ ମନକୁ ପରିବର୍ତ୍ତନ କରିଦେଲା। ସେଇଦିନଠାରୁ ଜମିଦାର ବାବୁ ସବୁ ଖରାପ ଅଭ୍ୟାସ ଛାଡ଼ି ଦେଇ ସାଧୁ ହୋଇଗଲେ। ତେଣୁ ବନ୍ଧୁମାନେ, ପ୍ରକୃତି ରୂପରେ ଯାହା ଆମକୁ ମିଳିଛି ତାହା ଖରାପ ନୁହେଁ, କିନ୍ତୁ ତାହାକୁ ଉଚିତ ରୂପେ ବ୍ୟବହାର ନ କଲେ ତାହା ଖରାପ। ଆଶା କରୁଛି, କାହାଣୀଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।